ଆଜିଠାରୁ କାଉଣ୍ଟରରେ ମିଳିବ ଟ୍ରେନ୍ ଟିକେଟ୍। ଓଡ଼ିଶାରେ କେଉଁ ଷ୍ଟେସନରେ ମିଳିବ ଜାଣନ୍ତୁ। ଆଜିଠାରୁ ଦେଶର କିଛି ନିର୍ଦ୍ଦିଷ୍ଟ କାଉଣ୍ଟରରେ ରିଜର୍ଭେସନ ଟ୍ରେନ୍ ଟିକେଟ୍ ମିଳିବ। କେବଳ ରେଳବାଇର ନିର୍ଦ୍ଦେଶ ପାଇଥିବା ଷ୍ଟେସନଗୁଡ଼ିକରେ ହିଁ ଟିକେଟ୍ ଉପଲବ୍ଧ ହେବ। ଲୋକମାନେ ଟିକେଟ୍ କିଣିବା ପାଇଁ ଆସିବାକୁ ଥିଲେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିପରି ଆଜିଠାରୁ କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ରିଜର୍ଭ ଟିକେଟ୍ ମିଳିବ। ଏନେଇ ରେଳବାଇର ବିଭିନ୍ନ ଜୋନ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କ୍ରମରେ ଇଷ୍ଟକୋଷ୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ, ଖୋର୍ଦ୍ଧା ରୋଡ ଡିଭିଜନର 12ଟି ଷ୍ଟେସନରେ ଟିକେଟ୍ କାଉଣ୍ଟର ଖୋଲିବ। କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ଛତ୍ରପୁର, ବ୍ରହ୍ମପୁର, ପଲାସା, ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡରେ ଲୋକମାନେ ରିଜର୍ଭ ଟିକେଟ୍ କାଉଣ୍ଟରରୁ ପାଇପାରିବେ। କିନ୍ତୁ କେବଳ ନନ୍ କ୍ୟାସ୍ ପିଆରଏସ୍ ଟିକେଟ୍ କାଉଣ୍ଟରରେ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର ପଶ୍ଚିମବଙ୍ଗର ଆମ୍ଫାନ କ୍ଷୟକ୍ଷତି ଅଞ୍ଚଳରେ ଆଜି ଆକଳନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସଙ୍କଟ କାରଣରୁ ଦେଶବ୍ୟାପୀ ଲକଡାଉନ ଲାଗୁ ହେବା ପରେ ଆଜି ପ୍ରଥମ ଥର ପାଇଁ ଦିଲ୍ଲୀରୁ ବାହାରକୁ ଗସ୍ତ କରୁଛନ୍ତି। ଦୀର୍ଘ 57 ଦିନ ପରେ ବାହାରକୁ ମୋଦିଙ୍କର ଏହା ହେଉଛି ପ୍ରଥମ ଗସ୍ତ। ଦିନକ ପୂର୍ବରୁ ଓଡ଼ିଶା ଓ ପଶ୍ଚିମବଙ୍ଗରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏହି ଗସ୍ତ କରୁଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦି ଆକାଶମାର୍ଗରୁ ବାତ୍ୟା ଜନିତ କ୍ଷୟକ୍ଷତିର ଆକଳନ କରିବେ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଭାବିତ ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଆରବିଆଇ ଗଭର୍ଣ୍ଣରଙ୍କର ପ୍ରେସ୍ ମିଟ୍, ହୋଇପାରେ କିଛି ବଡ଼ ଘୋଷଣା। ସାରା ଦେଶରେ କରୋନା ଜନିତ ଲକଡାଉନ ଜାରି କରାଯାଇଛି। ଦେଶରେ ଲକଡାଉନ 4 ଜାରି ହୋଇଛି। କିନ୍ତୁ ଏହି ଲକଡାଉନ ପାଇଁ ଦେଶରେ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ଦିନ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଥିଲା। ସେହିପରି ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣରଙ୍କ ପ୍ରେସ୍ ମିଟ୍ ରହିଛି। ଆଜି ଦିନ 10ଟାରେ ଏହି ପ୍ରେସ୍ ମିଟ୍ କରିବେ ବୋଲି ଜଣାପଡ଼ିଛି। ତେବେ ଦେଶରେ କରୋନା ସଙ୍କଟକୁ ନଜର ରଖି କେନ୍ଦ୍ର କିଛି ଦିନ ତଳେ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜର ସବିଶେଷ ତଥ୍ୟ ଦେଶବାସୀଙ୍କ ଆଗରେ ରଖିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 72 ଜୀବନ ନେଲା ପଶ୍ଚିମବଙ୍ଗରେ ବାତ୍ୟା ଆମ୍ଫାନ। ଗତକାଲି ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଆମ୍ଫାନ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ପ୍ରାୟ 185 କିଲୋମିଟର ବେଗରେ ବହୁଥିବା ରେକର୍ଡ କରାଯାଇଥିବା କୁହାଯାଇଛି। ତେବେ ଏହି ବାତ୍ୟା ପାଇଁ ପଶ୍ଚିମବଙ୍ଗରେ 72 ଜଣଙ୍କର ଜୀବନ ଯାଇଥିବା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେମାନଙ୍କର ମଧ୍ୟରୁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋଲକାତା ଓ ଏହାର ଆଖପାଖ ଅଞ୍ଚଳରେ 15 ଜଣଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ବାତ୍ୟାରେ ଶତାଧିକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି ମମତା ବାନାର୍ଜୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ପତିଙ୍କର ଲମ୍ବା ଆୟୁଷ, ଉତ୍ତମ ସ୍ୱାସ୍ଥ୍ୟ କାମନା କରି ସଧବା ନାରୀମାନେ ଏହି ବ୍ରତ ରଖିଥାନ୍ତି। ଏହି ବ୍ରତରେ ନାରୀମାନେ ଯମରାଜା, ସାବିତ୍ରୀ, ସତ୍ୟବାନ ଏବଂ ନିଜ ସ୍ୱାମୀକୁ ପୂଜା କରିଥାନ୍ତି ଏବଂ ନିଜ ସ୍ୱାମୀଙ୍କର ଉତ୍ତରୋତ୍ତର ମଙ୍ଗଳ ସହିତ ଦୀର୍ଘାୟୁ କାମନା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ, ମାତା ସାବିତ୍ରୀଙ୍କର ପତି ସତ୍ୟବାନ ସ୍ୱଳ୍ପାୟୁ ଥିଲେ। ଏହା ଜାଣିବା ସତ୍ତ୍ୱେ ମଧ୍ୟ ସାବିତ୍ରୀ ତାଙ୍କୁ ବିବାହ କରି ଏକ ଜଙ୍ଗଲରେ ରହୁଥିଲେ। ତେବେ ବିଧିର ବିଧାନ କିଛି ଅଲଗା। ଠିକ୍ ବର୍ଷେ ପରେ ବିଧି ନିର୍ଦ୍ଧାରିତ ଦିନରେ ସତ୍ୟବାନଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମାତା ସାବିତ୍ରୀଙ୍କର ସତୀତ୍ୱ ଓ ପତିବ୍ରତା ଆଗରେ ଯମରାଜା ହାର ମାନିଥିଲେ। ତେବେ ଦେଶରେ ଆଜି କରୋନା ସଙ୍କଟ ଦେଖାଦେଇଥିବାରୁ ଆଜି ବିଭିନ୍ନ ଦେବାଳୟରେ ଭକ୍ତଙ୍କର ଗହଳି ହ୍ରାସ କରିବାକୁ 144 ଧାରା ଲାଗୁ କରାଯାଇଛି। ତେବେ ସାବିତ୍ରୀମାନେ ଘରେ ସଜବାଜ ହୋଇ ନିଜ ସ୍ୱାମୀଙ୍କୁ ପୂଜା କରିବା ସହିତ ସେମାନଙ୍କର ମଙ୍ଗଳ ମନାସିଛନ୍ତି।